ନାଇଁ ଏଥିରୁ ଅନୁମାନ କରନ୍ତୁ ଯେ ସରକାର ଚାହୁଁନାହାନ୍ତି ଗୃହ ଚଳାଇବା ପାଇଁ। ଗୃହର ନେତା ହେଉଛନ୍ତି ମୁଖ୍ୟମନ୍ତ୍ରୀ, ସେ ଯଦି ତାଙ୍କର ଏତେ ଇଚ୍ଛା ଅଛି ଗୃହକୁ ଆସି ସର୍ବଦଳୀୟ ବୈଠକ ଡାକିବା ପାଇଁ ବାଚସ୍ପତି ଡାକନ୍ତୁ, ବସନ୍ତୁ, ଆଲୋଚନା କରନ୍ତୁ। କିନ୍ତୁ କଥା ହେଉଛି ଆମର ଯେଉଁ ଦାବି ଅଛି ଯେ ଇଏ ଗୋଟେ ସ୍ପର୍ଶକାତର ଘଟଣା, ମମିତା ଘଟଣା, ୟାକୁ ଗୃହମନ୍ତ୍ରୀ ଥିବା ଅବସ୍ଥାରେ କେମିତି ତଦନ୍ତ ହେବ? ଆଉ ନିଜେ ଦେଖନ୍ତୁ, ଏବେ ଅଞ୍ଜନା ମିଶ୍ର ନିଜେ କହିଛନ୍ତି ଯେ CBI ତଦନ୍ତ ଦ୍ୱାରା ଯାହା ବି ମୋତେ ରିଲିଫ୍ ମିଳିଲା CBI ତଦନ୍ତ ହେଲା ବୋଲି ମୁଁ ପାଇଛି। ତେଣୁ ଯେତେପର୍ଯ୍ୟନ୍ତ CBI ତଦନ୍ତ ନ ହେଇଛି ଇଏ ରହସ୍ୟ ବାହାରିବ ନାହିଁ। ଆଉ ଆମେ ପୁରା ଦୃଢ଼ ଦାବି କରୁଛୁ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରାଯାଉ ଏବଂ CBIଙ୍କୁ ତଦନ୍ତ ଭାର ଦିଆଯାଉ। ଆଉ ଯେଉଁ କଥା ଆଜି କହୁଛନ୍ତି କଥା ହେଉଛି କଂଗ୍ରେସର BJPକୁ କହିବାର ନୈତିକତା ଅଧିକାର ନାହିଁ। କାରଣ ଏ ଦିଲ୍ଲୀ କଥା ଛାଡ଼ନ୍ତୁ, ବିଗତ ଦିନରେ ବିଧାନସଭାର କଥା ଦେଖନ୍ତୁ, ବିଧାନସଭାରେ ଅନେକ ସମୟରେ ପରିଘଟଣା ସମୟରେ ବି କ'ଣ ହେଲା ଆପଣମାନେ ଜାଣିଛନ୍ତି, ଓଡ଼ିଶାର ସବୁ ଲୋକ ଜାଣିଛନ୍ତି କିଭଳି ଭାବରେ କ'ଣ ହେଲା। ଆମେ ଆମର ଦାବିରେ ଅଟଳ ଅଛୁ, ଆମେ ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଯେଉଁ ଓଡ଼ିଶାର ଲୋକ ଭାରତୀୟ ଜନତା ପାର୍ଟିକୁ ବିରୋଧୀ ଦଳ ଦାୟିତ୍ୱ ଦେଇଛନ୍ତି ତାକୁ ନିଭେଇବା ପାଇଁ ପୂରାପୂରି ଭାବରେ ଦଳ ନିଷ୍ପତ୍ତି ନେଇଛି ଏବଂ ଲଢ଼େଇ କରିବ।